ଆସେ ପରବର୍ତ୍ତୀ ଖବରକୁ। ପ୍ରେମିକର ଘର ଆଗରେ ପ୍ରେମିକାର ଧାରଣା, ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ। ଶେଷରେ ପ୍ରେମିକ ଜଣକ ଅନ୍ୟତ୍ର ବିବାହ ହେବା ପରେ ଧାରଣାରେ ପଶିଲେ ମହିଳା। ଶେରଗଡ଼ ଥାନା ଅନ୍ତର୍ଗତ ତୋଟା ସାହିରେ ଘଟିଛି ଏଭଳି ଘଟଣା। ମହିଳା ଜଣଙ୍କର ବୟସ 35 ବର୍ଷ ହୋଇଥିବା ବେଳେ 9 ବର୍ଷ ଧରି ତାଙ୍କର ପ୍ରେମିକ ଗଗନଙ୍କ ସହ ସମ୍ପର୍କ ଥିଲା। ନ୍ୟାୟ ନ ମିଳିଲେ ମହିଳା ଜଣକ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି। ଅନ୍ୟପଟେ ପୋଲିସ ପ୍ରେମିକାଙ୍କୁ ପଚରାଉଚରା କରୁଛି। 9 ବର୍ଷ ହେଲା ଗଗନ ବାଡ଼ି ମୋତେ ବାହା ହେଇକିରି କହିଲେ ତୁ ତମ ଘରେ ରୁହ, ମୁଁ ଆମ ଘରକୁ ମୋ ଭଉଣୀ ଶାଶୁଘର ଯାଇନି। ମୋ ଭଉଣୀ ଶାଶୁଘର ଗଲା ପରେ ମୁଁ ତୋତେ ରଖିବି ବୋଲି କହିଲି। ସେ ହଠାତ୍ ପରଦିନ 26 ତାରିଖରେ ବାହା ହେଇଗଲେ। ମୁଁ କହିବାରୁ ମୋତେ ଗାଳି ପ୍ରହାର କଲେ। ମୁଁ ଥାନାରେ ଯାଇ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବା ପରେ ପୋଲିସ ଆଙ୍କେ ଆମର ସାରଗଡ଼ର 5-6 ଲୋକଙ୍କୁ ପଠେଇକିରି କ'ଣ ନାଞ୍ଚ ଫାଞ୍ଚ ଦିଆଦେଇ କରିଥିବେ ରଖିଥିବେ କ'ଣ କରିଥିବେ ମୁଁ ଜାଣିନି। କେସ୍ଟା ଧରିଲେ ନାହିଁ। ଆଇଏସି କହିଲେ ଆମେ କିଛି କରିପାରୁନୁ, ତୁ ଯାଇ ତା ଘରେ ବସେ, ତା ଘରେ ବସେ ନହେଲେ ତା ଘରେ ପଇଯା, ନହେଲେ ତୁ କ'ଣ କରୁଛୁ କରେ।